ଆସନ୍ତାକାଲି ମହାଶିବରାତ୍ରି, ଦେବଦେବ ମହାଦେବଙ୍କ ପୂଜା, ଚଳଚଞ୍ଚଳ ସମସ୍ତ ଶୈବପୀଠ, ଉତ୍ସବ ମୁଖର ପୁରପଲ୍ଲୀ। ଶୈବପୀଠରେ ଦୀପ ଚାଳି ଉଜାଗର ରହିବେ ଭକ୍ତ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେବ ଶୈବପୀଠ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ରାଜ୍ୟରେ ବିଶେଷ କରି ଆରଡ଼ି, କପିଳାସ, ଗୁପ୍ତେଶ୍ୱର, ବେଦବ୍ୟାସ, ଲିଙ୍ଗରାଜ, ମହେନ୍ଦ୍ରଗିରି, ହରିଶଙ୍କର, ହୁମାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ପାଳିବେ ମହାଶିବରାତ୍ରି। ସେଥିପାଇଁ ଏ ସମସ୍ତ ପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳିତ ବର୍ଷ କୋଭିଡ କଟକଣାରେ ପୁରୀ ଲୋକନାଥରେ ଅନୁଷ୍ଠିତ ହେବ ଜାଗର ଯାତ୍ରା। ଲୋକନାଥ ପୀଠରେ ତିନି ଦିନ ଧରି ଅନୁଷ୍ଠିତ ହୋଇଥାଏ ଜାଗର। ପଙ୍କ ଉଦ୍ଧାର ଏକାଦଶୀଠାରୁ ଆରମ୍ଭ ହୋଇ ଜାଗର ପର୍ଯ୍ୟନ୍ତ ଚାଲିଥାଏ ଏହି ପର୍ବ। ଯେହେତୁ ଆମର ଲିମିଟେଡ୍ ଜାଗା ରହିଛି, ସେଥିପାଇଁ ଯେଉଁ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ତାଙ୍କ ଗାଡ଼ି ଉପଯୁକ୍ତ ସ୍ଥାନରେ ପାର୍କିଂ କରି କ୍ୟୁରେ ସେମାନେ ଆସି ଏବଂ ସମସ୍ତେ ଯେମିତି ଲାଇନ୍ରେ ଯାଇ ଦର୍ଶନ କରିକିରି ବାହାରକୁ ଏକ୍ଜିଟ୍ କରିବେ, ସେଥିପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଏବଂ ସମସ୍ତେ ତାକୁ ମଧ୍ୟ ପାଳନ କରନ୍ତୁ। ଜାଗର ପାଇଁ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସକାଳ ତିନିଟାରୁ ପହଡ଼ ଖୋଲାଯିବାକୁ ଥିବାବେଳେ 3:30ରେ ମଙ୍ଗଳ ଆଳତି ପରେ ଅନୁଷ୍ଠିତ ହେବ ଅବକାଶ ନୀତି। ପରେ ସକାଳ 5:00ରୁ ସାହାଣ ମେଳା ଦର୍ଶନ ଅର୍ଥାତ୍ ସାଧାରଣ ଦର୍ଶନ ଆରମ୍ଭ ହେବ ବୋଲି ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକ ଆରଡ଼ିସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଜାଗର ପାଇଁ ଭୋରୁ ଦ୍ୱାର ଫିଟାନୀତି କରାଯିବ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି କରାଯିବା ପରେ ରାତି 1:00ରେ ଆରଡ଼ି ବାବାଙ୍କ ସୁନାବେଶ କରାଯିବ। ସେହିପରି ଭୋର 4:30ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ପ୍ରାତଃ 3:00 ରାତିରୁ ମହାପ୍ରଭୁଙ୍କର ପହୁଡ଼ ଖୋଲାଯିବ ଏବଂ 3:30 ମଧ୍ୟରେ ଶ୍ରୀଜୀଉଙ୍କର ଆଳତି ଏବଂ ଅବକାଶ ନୀତି ସମ୍ପାଦନ କରାଯିବ ଏବଂ 4:00-5:00 ସେବାୟତ ପରିବାରମାନେ ଉତ୍ତର ଦ୍ୱାର ଦେଇ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ 5:00-11:00 ପର୍ଯ୍ୟନ୍ତ ଯେଉଁ ସାହାଣ ମେଳା ଦର୍ଶନ ରହୁଛି, ସବୁ ସର୍ବସାଧାରଣମାନେ ଯେଉଁମାନେ ଧାଡ଼ିରେ ସବୁ ଲାଇନ୍ କରିକି ଥିବେ ସେମାନେ ଯାଇକରି ମହାପ୍ରଭୁଙ୍କୁ ଆଡ଼କାଟ ପାଖରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରି ପାଇଁ ସମ୍ବଲପୁର ହୁମାରେ ବି ଚାଲିଛି ଜୋରଦାର ପ୍ରସ୍ତୁତି। ଆଠଗଡ଼ ଧବଳେଶ୍ୱର ପୀଠ ବି ଚଳଚଞ୍ଚଳ। ଜାଗର ପାଇଁ ସଜେଇ ହେଲାଣି ଧବଳେଶ୍ୱର ପୀଠ। ସେହିପରି କୋରାପୁଟର ଗୁପ୍ତେଶ୍ୱର ପୀଠରେ ବି ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବଲାଙ୍ଗୀରସ୍ଥିତ ହରିଶଙ୍କର ପୀଠ ମଧ୍ୟ ଚଳଚଞ୍ଚଳ। ମହାଶିବରାତ୍ରିରେ ଭକ୍ତମାନେ ଉଜାଗର ରହି ମନ୍ଦିର ବେଢ଼ାରେ ଅଖଣ୍ଡ ଦୀପ ଜାଳିବେ। ମଝି ରାତିରେ ମନ୍ଦିର ଶିଖରକୁ ଉଠିବ ମହାଦୀପ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।